ଏ ଝିଅ କୁଆଡ଼େ ଯାଉଛୁ? ତତେ କ'ଣ ଜଣା ପଡ଼ୁନି ଏଇଠି ମୁଁ ଠିଆ ହେଇଛି ବୋଲି? କ'ଣ ମୋତେ ଦେଖିକି ମୁହଁ ବୁଲେଇକି ପଳଉଛୁ? ତୋ ନାଁ କ'ଣ? ହାଁ ତୋ ନାଁ କ'ଣ ବେ? ଆରେ ମୋ ନା ଯାହା ହେଲେ ତୋର କଣ ହେଲା? ହାଁ ତତେ କଣ ପାଇଁ ନାଁ କହିବି? ତୁ କଣ ଗଭର୍ଣ୍ଣର? ହାଁ କହିଲୁ ମୁଁ ତତେ କଣ ପାଇଁ ନାଁ କହିବି କହିଲୁ? ଆସିଲା କୁଆଡେ ନାଁ କଣ? ମୋ ନା ଯାହା ହେଲେ ତୋର କଣ? ତୋ ରାସ୍ତାରେ ତୁ ଯାଉନୁ, ମୋ ରାସ୍ତାରେ ମୁଁ ଯାଉଛି, ତୁ ପଚାରିବା ପାଇଁ କିଏ? ଆରେ ପଚାରିଦେଲେ କ'ଣ ଗୋଟେ ଅସୁବିଧା ହେଇଗଲା ନା କ'ଣ? ଅଜବ କଥା କହୁଛୁ। ପଚାରିଦେଲି କ'ଣ ଖରାପ? କହ ସତ କଥା, ତୋ ଘର କୋଉଠି ବେ? ଆଁ କାହିଁକି? ତୁ ଯୁଆଡେ ଯାଉଛୁ ମୁଁ ତତେ କଣ ପଚାରୁଛି ଯେ ତମେ କୁଆଡେ ଯାଉଛୁ ବୋଲି ତୁ? ହାଁ ତୁ ମତେ ପଚାରିବା ପାଇଁ କିଏ? ମୋ ନା ମାମୁନି। କାଇଁ କହ ତ କଣଟା କରିଦବୁ ମୋର? ହାଁ କଣଟା କରିଦବୁ ମୋର କହିଲୁ? ମାମୁନି ରାଲ ମାମୁନି କୁଆଡ଼େ ଯାଉଛୁ? ଆରେ ଭାଇ ତମେ କଣ ପାଇଁ ମୋ ପଛରେ ଲାଗିଛ କହିଲ? ମୁଁ ତ ମୋ ରାସ୍ତାରେ ଯାଉଛି, ଜାଣିଛ କେତେ ବଡ଼ ଅସୁବିଧାରେ ମୁଁ ପଡ଼ିଛି ଆଉ କୁଆଡେ ଯାଉଛି ସେ କଥା ମୁଁ କେବଳ ଜାଣେ, ତୁମେ କଣ ଜାଣିବ କହିଲ? ନାଇଁ ମୋ ଭଉଣୀ, ସେମିତି କହିଦେଲି। ଆରେ ଯା, ତୁ ଯୋଉ କାମରେ ଯାଉଛୁ ଯା, ଭଲରେ ଫେରି ଆସିବୁ ଭଉଣୀ। ମୁଁ ଟିକେ ପିଇଥିଲି ବୋଲି ସେଭଳିଆ କହିଦେଲି। ମୋ କଥା କିଛି ଖରାପ ହେବନି, ନହେଲେ ମୁଁ କୌଣସି ଝିଅକୁ ଏଭଳିଆ କୁହେନି। ମୁଁ କହିବା କଥା ହେଲା, ତୁ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ମୁଁ ସେଥିଲାଗି ପଚାରିଦେଲି। ଯା ଯା ଭଉଣୀ ଯା, ମୋ କଥା ଖରାପ ଭାବିବୁନି। ଆରେ ଭଉଣୀ, ଆରେ କ'ଣ ଅସୁବିଧା ହେଇଛି କହିବୁନି ମୋତେ? ଆରେ କିଛି ତ ଭାଇ ଭାବିକି କହ। ପିଇ ଦେଇଥିଲି ବୋଲି ସେଭଳି ମୁଁ କହିଦେଲି। ମୋର ଭୁଲ ହେଇଯାଇଛି। କହ କ'ଣ ହେଇଛି ତୋର? ତୋ ଭଳି ଲୋକକୁ ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକି ନା ଏଇଠି ବସିକି ସବୁ ଝିଅମାନଙ୍କୁ ଅଟକେଇକି କମେଣ୍ଟ ମାରୁଛ, ଆଉ ତତେ ମୁଁ କହିବି ମୁଁ କୁଆଡେ ଯାଉଛି ବୋଲି କିଛି କହିବା ଦରକାର ନାହିଁ, ହେଲା? ତୋ ବାଟେ ତୁ ଯା। ତତେ ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକି ନା ଏଇଠି ବସିକି ତୁ ସମସ୍ତଙ୍କୁ କମେଣ୍ଟ ମାରିକି କଥା କହୁଛୁ। ଏଇଠି ପରା ଗୀତ ବୋଲୁଥିଲେ ମୋ ନାଁରେ, ଆଉ କାହିଁକି କହିଯିବି? ମୋ ଅସୁବିଧାଟା ହେଲେ କଣ ତୁ ମତେ କଣ ସାହାଯ୍ୟ କରିପାରିବୁ? ଆରେ ଯା, ତୋ ବାଟେ ତୁ ଯା, ମୁଁ କିଛି କହିବାର ନାହିଁ। ଆରେ ଭଉଣୀ, ତୁ ଏମିତି କ'ଣ ପାଇଁ ଭାବୁଛୁ? ମୁଁ ଟିକେ ପିଇ ଦେଇଥିଲି ବୋଲି ସେଭଳିଆ କହିଦେଲି। ଭୁଲ ବୁଝିନା ଭଉଣୀ, ତୁ ଯା। ମୋତେ ତୁ ନ କହିଲେ ନାହିଁ, ତୁ ଯା, ଭଲରେ ଭଲରେ ଫେରି ଆସିବୁ। କିଛି ଅସୁବିଧା ହେଲେ ମୋତେ ତୁ କହିବୁ। ମୁଁ ଏଇ ନଈ କୂଳରେ ଏଇଠି ବସିଛି, ହେଲା? ଯା। ହାଏ ନାତୁଣୀ, ତୁ କ'ଣ ଏତେବେଳକୁ ଆସିଲୁ? ଏତେ ଲେଟ୍ କ'ଣ ପାଇଁ ହେଲା ମୁଁ କିଛି ଜାଣିପାରୁନି। ଏତେ ସମୟ ଅପେକ୍ଷା କରେନି ତତେ। ନାଇଁ ମଜା, ଏଇଠୁ ଚାଲି ଚାଲି ଆସୁଥିଲି, ଏମିତି ବାଟରେ ଗୋଟେ ଅସୁବିଧା ହେଇଗଲା ତ, ସେଇ ଯୋଗୁ ଟିକେ ଲେଟ୍ ହେଇଗଲା। ଆଉ କିଛି ବ୍ୟସ୍ତ ହବାର ନାହିଁ, ମୁଁ ତ ଏବେ ଆସିଗଲିଣି ନା, ସବୁ ସମସ୍ୟାର ସମାଧାନ ହେଇଯିବ। ଆରେ କି ଅସୁବିଧା ହେଲା ମତେ ଟିକେ କହିଲୁ? କ'ଣ ଅସୁବିଧା ହେଲା? ନାଇଁ ମଜା, ମୁଁ ବାଟରେ ଆସିଲା ବେଳକୁ ସେ ନଈକୂଳ ପାଖରେ ଗୋଟେ ପୁଅଟିଏ ଠିଆ ହେଇଥିଲା। ମତେ ଦେଖିକି ନାଁ ପଚାରିଲା, କହିଲା କୁଆଡେ ଯାଉଛୁ, ତୋ ନାଁ କ'ଣ? ମୁଁ ଯଦି ନ କହିଲି ମତେ ସେ କମେଣ୍ଟ ମାରିକି କହିଲା। ସେଇ ଯୋଗୁ ମୁଁ ତା ସାଙ୍ଗରେ କଥା ହଉ ଟିକେ ଲେଟ୍ ହେଇଗଲା, ଆଉ ସେମିତି କିଛି ଅସୁବିଧା ନାହିଁ। ଆରେ ନାତୁଣୀ, ତୁ କ'ଣ ଜାଣିନୁ? ହେଇଟା ବଦମାସି ଟୋକାଟା ନଈ କୂଳରେ ବସିକି ସବୁ ଝିଅ ବୋହୂକୁ କମେଣ୍ଟ ମାରୁଛି। ମୁଁ ବହୁତ ଥର ଦେଖିଲିଣି। ହେଇଟା ବଦମାସି ଟୋକାଟା। ନାଇଁ ମଜା, ସେମିତି ସେ ନୁହନ୍ତି। ମତେ କହିଲେ ସାହାଯ୍ୟ ମୁଁ କରିବି। ମୁଁ ଯେହେତୁ କହିଲି ମୋର ଅସୁବିଧା ପଡ଼ିଛି ମୁଁ ଯାଉଛି, ସେ କହିଲେ ଦେଖ ଭଉଣୀ, ତୋର
କଣ ପିଇ ଖାଇକି ସମସ୍ତେ କଣ କମେଣ୍ଟ ମାରିବା ଶିଖିଛନ୍ତି? ଆରେ ସିଏ ଏମିତି କହିଦେଲେ ହେଲା ଅଜା। ସିଏ ବହୁତ ଭଲ ଅଜା। ତାଙ୍କ ଉପରେ ଭାବିବାଟା ଆମର ବହୁତ ଖରାପ। ନା ନା, ସେ ଭାଇ ଜଣକ ବହୁତ ଭଲ। ଭାଇ ଭଉଣୀକି ନମସ୍କାର। ଆମ ଚ୍ୟାନେଲ ହେଉଛି ଓଡ଼ିଆ କାର୍ଟୁନ। এই ଚ୍ୟାନେଲକୁ